ओम नमो भगवते वासुदेवाय। नवमोऽध्याय रामकृष्णଙ୍କ नामकरण। ଶୁଣ ଅଭିମନ୍ୟୁ କୁମାର କହନ୍ତି ଶୁକ ମୁନିବର। ଗର୍ଗ ବଂଶରେ ମୁନି ଜାତ ଯାଦବ ବଂଶେ ପୁରୋହିତ। ଧାର୍ମିକ ପଣେ ସମ ନାହିଁ ବସୁଦେବ ଆଣିଲା ରାଇ। ବସାଇ ପୂଜିଲା ପୟର ଏକାନ୍ତେ କହଇ ଉତ୍ତର। ଭୋମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମାର। କଂସର ଡରେ ମୁଁ ଲୁଚାଇ ଅଇଲି ତୁମ୍ଭକୁ ନ କହି। ଏବେ ଗୋପକୁ ତୁମ୍ଭେ ଯାଅ ମୋର ପୁତ୍ରର ନାମ ଦିଅ। ଏହା ଜାଣିବ ଏକାନନ୍ଦ ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଆଜ୍ଞା ଘେନି। ସାମଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଥୋକାଏ ଅଇଲେ ପାଛୋଟି। ବସାଇ ଚରଣ ପଖାଳି ପୂଜିଲେ ଘେନି ଅର୍ଘ୍ୟ ଥାଳି। ଆନନ୍ଦ କରାଇଣ ମନ କହଇ ମଧୁର ବଚନ। ଭୋମୁନି ହୋଇଲି ନିର୍ମଳ ଘେନି ତୁମ୍ଭର ପାଦ ତଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି ତେଣୁ ତୋ ଚରଣେ ପୂଜିଲି। ଅନ୍ତଃପୁରକୁ ମୁନି ନେଇ ଏକାନ୍ତେ କହଇ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି ମୋ ଘରେ ଅଛନ୍ତି ରୋହିଣୀ। ବସୁଦେବର ଏ ତନୟ ଏବେ ହୋଇଲା ମୋର ପୁଅ। ନାମକରଣ ଆଜ କର ପ୍ରସନ୍ନ ହୋଇ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁକତେ ସଂସାର କର ବେନି ସୁତେ। ମୁନି କହନ୍ତି ନନ୍ଦ ଚାହିଁ ଏକଥା ମୋର ନ ଯୋଗାଇ। ମୁଁ ଯଦୁ ବଂଶ ପୁରୋହିତ ଏକଥା ଜାଣନ୍ତି ଜଗତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ଏହା ଭଲେ। ବସୁଦେବର ପୁତ୍ର ଏହି ପୂର୍ବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇବ କୁମାର। କେଅବା ଆସିଅଛି ଥୋଇ ପୁରୋହିତ ଯେ ଗଲେ ତହିଁ। ଏମନ୍ତେ ବିଚାରି ଅସୁର ଘେନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ ଏକଥା ଅନର୍ଥର ମୂଳ। ଶୁଣି ବୋଇଲେ ନନ୍ଦରାଏ ଭୋମୁନି ନାହିଁ ତୋର ଭଏ। ତୋତହୁଁ ନ ଜାଣିବେ ଆନ ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ ଆଣିଲା ମୋହର ବିଧାନ। ଦ୍ୱିଜ ବେଭାରେ ଶୁଚିମନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦକୁ କହନ୍ତି ବଚନ ଶୁଣ ହେ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର
ଗୁଣେ ରଞ୍ଜିବ ସୁର ନର। ରାମ ଏହାର ନାମ ହେଉ, ଦେଖ ଜାନୁ ବେନି ବାହୁ। ଗୋବିନ୍ଦ ଆଜ୍ଞା ପାଇ ପୂର୍ବେ, ଦୁର୍ଗା କର୍ଷି ଅଛି ଗର୍ଭେ। ତେଣୁ ତା ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ। ଏ ଯେବେ ଜନ୍ମେ ମହି ତଳେ, ମୁହିଁ ଜାଣଇ ଯୋଗ ବଳେ। ଯୁକତେ ଅନ୍ୟ ଅନ୍ୟ ବର୍ଣ୍ଣ, ଆବର ଯେତେ ଗୁଣ କର୍ମ। ନାମ ଏହାର ଅଛି ଯେତେ, କହିବି ଶୁଣ ଏକ ଚିତେ। ଶ୍ଵେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଅନୁପମ। ଏବେ ଏହାର କୃଷ୍ଣ ରାମ, ଏବେ ଏହାର କୃଷ୍ଣ ନାମ। ଦୁଷ୍ଟ କରିବେ ବିନାଶନ, ପୂର୍ବେ ବସୁଦେବ ଘରେ। ଜନ୍ମିଲେ ଦେବକୀ ଉଦରେ, ପିତା ଏହାର ବସୁଦେବ। ତେଣୁ ୟା ନାମ ବାସୁଦେବ। ଦେଖ ଏହାର ବର୍ଣ୍ଣ ଚିହ୍ନ, ପ୍ରତ୍ୟକ୍ଷେ ବିଷ୍ଣୁର ସମାନ। ଯେତେକ ନାମଟି ଏହାର, ଅଳ୍ପ ଜାଣଇ ବେଦବର। ଏହା ଚରଣ ଆଶ୍ରେ କରି, ପ୍ରାଣୀ ତରନ୍ତି ଭାବ ବାରି। ପ୍ରଥମ ଯୁଗେ ଏହା ଗୁଣ, ଭୋ ନନ୍ଦ ସାବଧାନେ ଶୁଣ। ବେଣୁ ରାଜାର ଅନ୍ତ କାଳେ, ଭୂମି କମ୍ପିଲା ଟଳମଳେ। ଏହାର ଚଳ ଆଶ୍ରେ କରି, ସୁଖେ ବଞ୍ଚିଲେ ନର ହରି। ଏହାଙ୍କ ସଙ୍ଗେ ଯାର ଭାବ, ସେ ଘୋର ସଂସାରୁ ତରିବ। ଏଣେ ବିଶ୍ୱାସ ନନ୍ଦ କର, ତରିବୁ ଭବ ମହାଘୋର। ଏମନ୍ତ କହି ନନ୍ଦ ଆଗେ, ମୁନି ମଥୁରା ଗଲେ ବେଗେ। ନନ୍ଦ ସନ୍ତୋଷ ମନେ ଶୁଣି, ରାଜାଙ୍କୁ ଘେନିଲେ ରୋହିଣୀ। ଯଶୋଦା କୃଷ୍ଣ ଘେନି କୋଳେ, ସ୍ତନ ପିଆନ୍ତି ସୁଖ ଭୋଳେ। କେତେକ ଦିନ ତହିଁ ଗଲା, ଶୁଣ ହେ ଅଭିମନ୍ୟୁ ବଳା। ଦିନେକ ରାମ ଶିରିଧର, ମନ୍ଦିରୁ ହୋଇଲେ ବାହାର। ଚାଲନ୍ତି ଆଗେ ଗୁଲୁଗୁଞ୍ଚା, କ୍ଷଣେ କ୍ଷଣିକ ପଛ ଘୁଞ୍ଚା। ଚରଣେ ନୂପୁର ବାଜେଣି, କରେ କଙ୍କଣ କଣ୍ଠେ ମଣି। ମିଳନ୍ତି ଗୋପୀଙ୍କ ଅଗଣା, କର୍ଦ୍ଦମେ ପଡ଼ି ହୁଅନ୍ତି ବଣା। ଚରଣ ରୁଣୁ ଝୁଣୁ ନାଦେ, ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ, ରାମ କୃଷ୍ଣଙ୍କ ପଙ୍କ କାଏ। କୋଳେ ବସାଇ ଘରେ ଆଣି, ଅଙ୍ଗ ଧୁଅନ୍ତି ବାସ ପାଣି। ଜିନ ବସନେ ପୋଛି ଦେହ, କ୍ଷଣ କ୍ଷଣକେ ମାୟା ମୋହ। ବେନି ମାତାଏ କୋଳେ ଧରି, ସ୍ତନ ପିଆନ୍ତି ପେଟ ଭରି। ତୁଣ୍ଡରେ ଦୁଇ ଦୁଇ ଦନ୍ତ, ଦେଖିଣ ଯଶୋଦା ଉଷତ। ରୋହିଣୀ ଦେଖିଣ ସାନନ୍ଦ, ପୁତ୍ରକୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିୟାର, ବଢ଼ନ୍ତି ରାମ ଦାମୋଦର। ଅଧିକେ ବାଳକର ମେଳେ, ଗୋପୀ ଯେ କରିଥାନ୍ତି କୋଳେ।
ଖେଳନ୍ତି ଗୃହଦାଣ୍ଡ ଭାଗେ ବାଛୁରୀ ମାନଙ୍କର ସଙ୍ଗେ। ଉଠନ୍ତି ବସାଙ୍କ ଉପର ଧୂଳି ଧୂସର କଳେବର। ବସା ଯେ ପଳାବନ୍ତି ଉଠି ଲାଙ୍ଗୁଡ଼ ଧରନ୍ତି ସାଉଣ୍ଟି। ପୁଣି ପଳାନ୍ତି କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇରୁ ଧୀର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରେଖି। କୋଳେ ଧରନ୍ତି କୃଷ୍ଣେ ନେଇ ଧୂଳି ପୋଛନ୍ତି ବସ୍ତ୍ର ଦେଇ। ଘରେ ଶୁଆଇ ବସ୍ତ୍ର ପାଡ଼ି ଲୋଟନ୍ତି ପୁଣି ତଳେ ପଡ଼ି। କ୍ଷଣକେ ହୁଅନ୍ତି ବାହାର କ୍ଷଣ କ୍ଷଣକେ ଅଗ୍ରସର। ଗୋପୀ ଧରନ୍ତି ଯାଇ କୋଳେ ଚୁମ୍ବନ ଦିଅନ୍ତି କୁତୁହଳେ। ନନ୍ଦର ଘରେ ଦିଅନ୍ତି ନେଇ କହନ୍ତି ଯଶୋଦାକୁ ଚାହିଁ। ଏ ତୋର କେବଳ ବିଚାର ପୁତ୍ର ନ ରଖୁ କିମ୍ପା ଘର। ଏକ ବାଳକ ନ ସମ୍ଭାଳୁ ଏକ ବାଳକ ନ ସମ୍ଭାଳୁ ବିପଦେ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା ହରି ଘେନି ରାମକୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ଅପ୍ରମିତ ଘରେ ନ ରହନ୍ତି ଅନନ୍ତ। ଗୋଶୃଙ୍ଗ ଧରନ୍ତି ନାଚନ୍ତି ଅଗ୍ନିର ନିକଟେ ବୁଲନ୍ତି। ଡେରିଲା ଖଣ୍ଡାକୁ ଚାଳନ୍ତି ଅଶ୍ୱକୁ ପାଟି ସେ ଧରନ୍ତି। ଅଶ୍ୱର ପାଟି ସେ ଧରନ୍ତି ପଡ଼ି ଲୋଟନ୍ତି ଜଳ କୁଣ୍ଡେ। ହସ୍ତ ଭରନ୍ତି ଶ୍ୱାନ ତୁଣ୍ଡେ କଣ୍ଟା ଉପରେ ପଡ଼ିଯାନ୍ତି ମାତାର ପଛକୁ ଧରନ୍ତି। ଖେଳରେ ଅତି ବଳିୟାର ଗୋକୁଳେ ରାମ ଦାମୋଦର। ନିଜ ପୁତ୍ରକୁ ଧରି ଆଣି ପିଟନ୍ତି ଯଶୋଦା ରୁହେଣୀ। ବେପାର ନ ପାରନ୍ତି କରି ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେ ନ ରହନ୍ତି ମନ୍ଦିରେ ବୁଲନ୍ତି ଗୋପୀଙ୍କର ଘରେ। ତୁଲ୍ୟ ବୟସ ଗୋପ ବାଳେ ଖେଳନ୍ତି ରାମ କୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଦଧି ଭାଣ୍ଡ ବସ୍ତ୍ର କରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ ଲବଣୀ ଖାନ୍ତି ଚୋରି କରି। କାନ୍ଦନ୍ତି ଦୋଳିରେ କୁମର ପାଣି ଢାଳନ୍ତି କାହା ଉପର। ସହି ନ ପାରି ଗୋପ ଲୋକେ ମିଳିଲେ ନନ୍ଦ ଘରେ ଥୋକେ। ଗୋପୀ କହନ୍ତି ଆଗ ବଢ଼ି ଯଶୋଦା ପାଦ ତଳେ ପଡ଼ି। ସମ୍ଭାଳ ତୋର ଘର ଦ୍ୱାର ଆମ୍ଭେ ନ ଛାଡ଼ିବୁ ଗୋପପୁର। ସହିବୁ ଦୋଷ ଆଉ କେତେ ଶୁଣିବ କଲା କର୍ମ ଯେତେ। ଜୀବିକା ବୁଡ଼ିଲା ମୋହର ବାଛୁରୀ ମେଳେ ତାକୁ ମର। ଘରେ ନ ଥାଇ ଯେତେବେଳେ ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଧେ ଲିପୁଥାଇ। ବସ୍ତ୍ର ଚିରଇ ଘରେ ବସି କହିଲେ ବେଗେ ଯାଏ ରୁଷି। କାନ୍ଥ ଖୋଲଇ ଲୁଚି ଲୁଚି କଥାରେ ଯାଉଥାଇ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ
ଭାଣ୍ଡର ଭିତରେ ମୁତଇ ଖାଇ ନ ପାରେ ଯାର ଘର ଭାଣ୍ଡ ଭାଙ୍ଗଇ ତାକୁ ମର କିଛି ନ ପାଇ ଯାର ଘରେ ଉଠଇ ଦୋଳିର ଉପରେ ପୁଅ କନ୍ଦାଏ ପାଦ ଚାଳି ଗୋଡ଼ାଇ ଗଲେ ଦିଏ ଗାଳି ଏକ ଗୋପୀଏ କୋପ ଭରେ କହନ୍ତି ଯଶୋଦା ଆଗରେ ଯମୁନା ଗଲା ବେଳେ ମୋର ଦ୍ୱାରେ ମିଳିଲା ତୋ କୁମର କବାଟ ଫିଟାଇ ମୋହର ଘରେ ପଶିଲା ଯେହ୍ନେ ଚୋର ତା ଦେଖି ବାହୁଡ଼ିଲି ମୁହିଁ ଜଳା କବାଟ ବାଟେ ଚାହିଁ ଶିକାରେ ଅଛି ମୋର ସର ଗମ୍ଭୀରି ବଡ଼ାଇ ଅନ୍ଧାର କିଛି ନ ପାଇ ମୋର ଘରେ ପଶିଲା ଗମ୍ଭୀରି ଭିତରେ କି ମନ୍ତ୍ର ଜାଣେ ତୋର ପୁଅ କୋଟିଏ ଚନ୍ଦ୍ର ଜିଣି ଦେହ ଅନ୍ଧାରେ ଗଲା ତ ସେ କେଣେ ପୁଣି ଚାହିଁଲା ଏଣେ ତେଣେ ଦେଖିଲା ଶିକା ଅଛି ଉଚ୍ଚେ ହସ୍ତ ନ ପାଇଲା ବଢ଼ାନ୍ତେ ରୋଳ ଆଣିଲା ଧାତିକାର ଉଠିଲା ତଧିର ଉପର ସବୁ ଖାଇଲା ଦୁଧ ସର ତୁଣ୍ଡରୁ ନ ଆସେ ଉତ୍ତର ଆର ଗୋପୀଏ ହୋଇ ଆଗ କୋପେ କହନ୍ତି ବେଗ ବେଗ ଭୋ ମାତ ଗଲି ନୀର ଆଣି ତୋ ସୁତ ଖାଇଲା ଲବଣୀ ଆସି ହୋଇଲି ବେଗେ ଘର ପଶିଛି ପିଢ଼ାର ଉପର ବୋଇଲା ଗଲୁ ଏତେବେଳ ତୋ ଘରେ ପଶିଥିଲା ଚୋର ମୁଁ ଏବେ ବସିଅଛି ଜଗି ଖାଇବି ଆନନ୍ଦରେ ମାଗି ଘରେ ପଶିଲି ବେଗେ ମୁହିଁ ଚାହିଁଲି ଗଲାଣି ପଳାଇ ପୁଣି ଗୋପୀଏ ଆଗ ସରି ବୋଇଲା ଶୁଣ ନନ୍ଦ ନାରୀ ଦିନେ ଯେ ମୋର ଘରେ ଥିଲା କର ଅଞ୍ଜଳି ପ୍ରସାରିଲା ବୋଲଇ ଫୁଟିଲି ମୁଁ ପଥେ ଲବଣୀ ଦିଅ ମୋର ହସ୍ତେ ହସ୍ତ ପୁରାଇ ଦିଅ ସର ତୋ ଘରେ ନ ପଶିବ ଚୋର ଶୁଣି ହରଷ ହେଲି ମୁହିଁ ସର ଗୁଡ଼ିଏ ଦେଲି ନେଇ ହସ୍ତ ନ ପୁରିଲା ତାହାର ବୋଲଇ ଆଣ ଧାତିକାର ପୁଣି ଥୋକାଏ ଦେଲି ନେଇ ଦେଖିଲି ହସ୍ତ ନ ପୁରଇ ଯେତେକ ଘରେ ଥିଲା ମୋର ଦୁଗ୍ଧ ଲବଣୀ ଘୃତ ସର ସବୁ ଢାଳିଲି ବେଗେ ନେଇ ଦେଖିଲି ହସ୍ତ ନ ପୁରଇ ପାଖ ପଡ଼ିଶା ଯେତେ ଘର ସବୁ ଆଣିଲି ଦୁଗ୍ଧ ସର ତେବେ ହେଁ କର ନ ପୁରିଲା ପୁଣି ହିଁ ଆଣ ଲୋ ବୋଇଲା ଦେଖି ମୁଁ ହୋଇଲି ଚକିତ ଏହା ଗ୍ରାସକେ କଲାଗ୍ରସ୍ତ ହସ୍ତ ବୋଳିଲା ମୋର ମୁଣ୍ଡେ ପଳାଇ ଗଲା ଦାଣ୍ଡେ ଦାଣ୍ଡେ ଗୋପୀଙ୍କ କଥା ଶୁଣି ଶୁଣି କୋପେ କହନ୍ତି ନନ୍ଦରାଣୀ କୃଷ୍ଣର ଧରିଅଛି କର ଭୟେ କାନ୍ଦନ୍ତି ଚକ୍ରଧର ଯଶୋଦା ବୁଇଲେ ଲୋ ଶୁଣ ଜାଣିଲି ପୁତ୍ର ଦୁଷ୍ଟପଣ ତୁମ୍ଭର ମଣିଲି ସଦୟେ
ଦେଲଟି ଲବଣୀ ମେଞ୍ଚାଏ, ଏତେକେ ବୁଡ଼ିଲା ତୋ ଘର। ଭଣ୍ଡୁଲ ମୋହର ଛାମୁର, ବାଳୁତ ପୁଅ ହସ୍ତେ କାହିଁ। ଶହେ ନ ଉତିନ ଅଣ୍ଟଇ, ଏଛାର ତୁମ୍ଭର ପ୍ରମାଣ। ଏଥକୁ ସାକ୍ଷୀ ନାରାୟଣ, ଦାସବତ୍ସଳ ଭଗବାନ। ଚାହିଁଲେ ଗୋପୀଙ୍କ ବଦନ, ମଉନେ ହୋଇ ହସ ହସ। ମନ ମୋହିଲେ ଋଷିକେଶ, ଏମନ୍ତେ ପ୍ରଭୁ ପୀତବାସ। ଗୋପୀ ହୋଇଲେ ତାର ବଶ, ତକ୍ଷଣେ ସ୍ନେହ ଭର ହୋଇ। ଗୋପୀ ଯେ ଏକୁଆରେ ଚାହିଁ, ନମିଲେ ଯଶୋଦା ପୟର। ହରଷେ ଗଲେ ଯେଝା ଘର, ଶୁଣ ପରୀକ୍ଷ ମହୀପାଳ। ଶିଶୁ ଚରିତ ନନ୍ଦବାଳ, ଦିନେ ଯେ ରାମ ବନମାଳି। ବାଳକ ମେଳେ ଗଲେ ଚଳି, ସାନନ୍ଦେ କ୍ରୀଡ଼ା ରସେ ଫୁଟି। ତୁଣ୍ଡେ ଭରିଲେ କୃଷ୍ଣ ମାଟି, ରାମ ଧାଇଁଲେ ବେଗେ ଘରେ। କହିଲେ ଯଶୋଦା ଆଗରେ, ଶୁଣ ଗୋ ମାଏ ମୋ ଉତ୍ତର। ମାଟି ଯେ ଖାଏ ତୋ କୁମର, ଧାଇଁ ଧଇଲି ବେନି ହସ୍ତ। ଧାଇଁ ଧଇଲି ବେନି ହସ୍ତ, ମାରଇ ବୋଲି ଭୟଭୀତ। ବେଗେ ମୁଁ ଛଡ଼ାଇଲି ହସ୍ତ, ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଧାଇଁ, ଧଇଲେ କୃଷ୍ଣଙ୍କର ଯାଇ। କୋପ ନୟନେ ବେଗେ ଚାହିଁ, ଭୟେ କମ୍ପନ୍ତି ଦେବରାଏ। ଯଶୋଦା କୋପେ ପରିଜୋଳି, ଛାଟ ଉଞ୍ଚାଇ ଦେଲେ ଗାଳି। ସର ଲବଣୀ ତୁ ପକାଉ, କାହାର ବୋଲେ ମାଟି ଖାଉ। ଆଜ ମାରିବି ତୋତେ ଘରେ, କହିବି ପିତାର ଛାମୁରେ। ପୁତ୍ରେ କହିଲେ ଶୁଣ ମାଏ, ଭଖିଲେ ମୃତ୍ତିକା ମୁଠାଏ। ଶୁଣି ଯଶୋଦା କୋପ ହୋଇ, ଶୁଣି ଯଶୋଦା କୋପ କରି। କୃଷ୍ଣଙ୍କୁ କୋପେ ଦିଅନ୍ତି ଗାଳି, ପଣନ୍ତେ ବାନ୍ଧିଛନ୍ତି ହସ୍ତ। ଭୟେ କମ୍ପନ୍ତି ଗୋପୀନାଥ, ଛାଟ ଆଣିଲେ ବେଗ କରି। କାନ୍ଦି କହନ୍ତି ନରହରି, ଏହାଙ୍କ ଘରେ ମୁଁ ଯାଇ। ଲବଣୀ ଭକ୍ଷଇ ଚୋରାଇ, ସେ ଘେନି କହୁଛନ୍ତି ଖଚ। ମୋ ତୁଣ୍ଡେ ଦେଖ ମା ପ୍ରତ୍ୟକ୍ଷ, ବଳ ଦେବେହିଁ ମୋତେ ଋଷି। ତୋ ଆଗେ କହିଲେ କ ଆସି, ମୋ ତୁଣ୍ଡେ ଭରିଥିଲେ ମାଟି। ତେବେହେଁ ସିନା ଛାଟ ପିଟି, ହସ୍ତରୁ ଛାଟ ବେଗେ ପକା। ମାତା କହିଲେ ତୁଣ୍ଡ ଦେଖା, ଶୁଣି ସାନନ୍ଦ ଚକ୍ରଧର। ବିସ୍ତାରି ଦେଖାନ୍ତି ଅଧର, ତକ୍ଷଣେ ବେନି ପାଟି ଧରି। ତୁଣ୍ଡେ ଚାହିଁଲେ ନନ୍ଦନାରୀ, ଦେଖଇ ଅଶେଷ ବ୍ରହ୍ମାଣ୍ଡ। ଶପଥ ମହି ନବଖଣ୍ଡ, ସ୍ଥଳ ସାଗର ମହୀଧର। ଶଶୀ ନକ୍ଷତ୍ର ଦିବାକର, ଦିଗ ଆକାଶ ଅନ୍ତରାଳେ। ଗ୍ରହ ପବନ ମେଘମାଳେ, ସ୍ଥାବର ଆଦି ସର୍ବଜନ୍ତୁ। ଏହି ସଂସାରେ ଯେତେ ହେତୁ, ନଗର ପାଟଣା ପୁର ଗ୍ରାମ।
ନଦୀ ପର୍ବତ ଘୋର ବନ। ମଥୁରାପୁର ଆଦି କରି ଗୋପନ ଗରି ନର ନାରୀ। ବାଳକ ମେଳେ ନନ୍ଦ ଘରେ କୃଷ୍ଣଙ୍କୁ ଧରିଛନ୍ତି କୋଳେ। ରୋହିଣୀ ଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁର ମୁନି। ଦେଖି ଚକିତ ନନ୍ଦ ରାଣୀ ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ କହଇ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା। କିଏ ବା ହୋଇଲି ଯେ ଭାଇ ଜ୍ଞାନ ହାରିଲି ଗର୍ଭ ଚାହିଁ। ଜଗତ ଦେଖିଲି ଯେ ଗର୍ଭେ ଏକି ଅନନ୍ତ ପଦ୍ମନାଭେ। ସିଦ୍ଧ ପୁରୁଷ କିବା ଜାତ ଏହାକୁ ବୋଲଇ ମୁଁ ସୁତ। କିବା ଡାକିନି ମାୟା କଲା ଗର୍ଭେ ତ ଏମନ୍ତ ଦେଖିଲା। ନପୁଣ ପଡ଼ଇଆ ପଦ ଶୋକେ ଯଶୋଦା ଗଦ ଗଦ। ଏତନୁ ହଇ ଭଲ ଚିହ୍ନ ମୋହର ମନ ଛନ ଛନ। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ କୃଷ୍ଣ କଲା କୋଳେ ନମଇ ଦଶ ଦିଗପାଳେ। ଜୟ ଚଣ୍ଡିକା ଗୋମଙ୍ଗଳା ରଖ ମୋ ଏକଇର ବଳା। ଗଜବଦନ କ୍ଷେତ୍ରପାଳ ବଳି ମୁଁ ଦେବଇଁ ଛାଗଳ। ନମଇ ଗୋବିନ୍ଦର ପାଦେ ରିଷ୍ଟ୍ର ଖଣ୍ଡିବା ମତ ନଏ। ନମଇ ଗୋବିନ୍ଦର ପାଏ ରିଷ୍ଟ୍ର ଖଣ୍ଡିବା ମତ ନଏ। ଏମନ୍ତ କହି କୃଷ୍ଣ ଘେନି ଘରେ ମିଳିଲେ ନନ୍ଦରାଣୀ। ଗୋରଜ କୃଷ୍ଣ ଅଙ୍ଗେ ବୋଳି ଅନେକ କଲା ନେଇ ଉଛାଳି। ଗୋପୀଙ୍କି କଲେ ସନମାନ ବ୍ରାହ୍ମଣେ ଦେଲେ ମିଷ୍ଟାନ୍ନ। ସ୍ତନ ପିଆଇ କୋଳେ ଧରି ନିଦ୍ରା କରାଇଲେ ମୁରାରି। ବୋଲେ ପରୀକ୍ଷ ମୁଖ ଚାହିଁ ତୋହରେ ନିସ୍ତରିଲି ମୁହିଁ। ନନ୍ଦ ଯଶୋଦାଙ୍କର ତପ ଭୋମୁନି କହିବା ସ୍ୱରୂପ। ଯାହାର ନାମ ହୃଦେ ଘେନି ସଂସାରୁ ତରୁଛନ୍ତି ପ୍ରାଣୀ। ତପେ ବିଧାତା ନ ଦେଖଇ ଯା ନାମ ଈଶ୍ୱର ଜପଇ। ଦେବେ ନ ଜାଣନ୍ତି ଯାହାକୁ କେମନ୍ତେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେତେ ଭାଗ୍ୟ ତାହାରି କୋଳେ ପଦ୍ମନାଭ। ଗର୍ଭେ ଧଇଲା 10 ମାସ ଦେବକୀ ହୋଇଲା ନିରାଶ। କହିବା ମୋତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶୁଣି ରାଜାର ହରି କଥା ଆଦି ସୃଷ୍ଟି କାଳେ ବିଧାତା। ଅଷ୍ଟବସୁଙ୍କୁ ଜାତ କଲା ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର। ପତ୍ନୀର ନାମ ତାର ଧୀରା ତୁଲ୍ୟ ନୁହଁଇ ଅପସରା। ପୁତ୍ରବଧୂକୁ ଡାକି ଧୀରେ ଆଦେଶ ଦେଲେ ବେଦବରେ। ବେଦ ପ୍ରମାଣେ ସୃଷ୍ଟି କର ସଂସାର ହୋଇବ ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର ବୋଲନ୍ତି ମଧୁର ଉତ୍ତର।
କହନ୍ତି ଶିରେ କର ଦେଇ ଭୂତାତ ତେଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ପ୍ରମାଦେ ଭକ୍ତି ଯେ ହେଉ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ ଭୂତାତ ହୋଇବ ପ୍ରସନ୍ନ। ସନ୍ତୋଷ ହେଲେ ପ୍ରଜାପତି ଗୋବିନ୍ଦେ ରହୁ ତୋର ମତି। ବ୍ରହ୍ମାଦେଶ ଘେନି ଶିରେ ଜନ୍ମ ହୋଇଲେ ମଞ୍ଚପୁରେ। ହରିଙ୍କୁ ତପୋବଳେ ପାଇ ପାଳନ୍ତି ମାତା ପିତା ହୋଇ। ଶୁଣ ସୁଜନେ ହରି ବାଣୀ ନିର୍ମଳ ହୁଅ ମନେ ଗୁଣି। ଏଥକୁ ହୁଅ ଦୃଢ଼ ଚିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦଶମ ସ୍କନ୍ଧେ ନନ୍ଦ ଯଶୋଦା ସ୍ୱରୂପ ବର୍ଣ୍ଣନେ ନାମ ନବମୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।